ଅନେକ ଥର ଲୋକମାନେ ବିଭିନ୍ନ ପ୍ରକାର ଜୀବଙ୍କର ମୃତ ଶରୀର ସମୁଦ୍ରକୂଳରେ ପଡ଼ିଥିବା ଦେଖିବାକୁ ପାଇଥାନ୍ତି କେତେବେଳେ ବିରାଟକାୟ ତିମିର ମୃତଦେହ ପଡ଼ିଥାଏ ତ ପୁଣି କେତେବେଳେ ବିରାଟକାୟ ସାର୍କର ମୃତଦେହ ଦେଖିବାକୁ ମିଳିଥାଏ ସମୁଦ୍ରକୂଳରେ କିନ୍ତୁ ଏବେ ସମୁଦ୍ରକୂଳରେ ଏପରି ଏକ ରହସ୍ୟମୟ ଜୀବର ଫଟୋ ଭାଇରାଲ୍ ହେଉଛି ଯାହାକୁ ଦେଖି ଲୋକେ ଭୟଭୀତ ହେଉଛନ୍ତି ପୂର୍ବରୁ କେବେବି ଏପରି ଏକ ଜୀବ ଦେଖାଯାଏ ନାହିଁ ମିଳିଥିବା ସୂଚନା ଅନୁସାରେ ଏହି ରହସ୍ୟମୟ ଜୀବଟି ବ୍ରିଟେନ୍ରେ ଥିବା ଏକ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ତେବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଏହି ଜୀବଟି ଆସିଲା କେଉଁଠୁ ଏପରି ଜୀବର ନା କ'ଣ ହୋଇପାରେ କେମିତି ଏହି ରହସ୍ୟମୟ ଜୀବର ମୃତ୍ୟୁ ହେଲା ସୂଚନା ଅନୁସାରେ ବ୍ରିଟେନ ଏକ ସମୁଦ୍ରକୂଳରେ ଏପରି ଏକ ରହସ୍ୟମୟ ଜୀବର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି ଏହି ରହସ୍ୟମୟ ଜୀବର ମୃତଦେହ ଦେଖି ଲୋକମାନେ ଖୁବ୍ ଭୟଭୀତ ହୋଇଯାଇଥିଲେ ଏହି ରହସ୍ୟମୟ ଜୀବର ମୃତଦେହରୁ ପ୍ରବଳ ଦୁର୍ଗନ୍ଧ ମଧ୍ୟ ବାହାରୁଥିଲା ଲିଭରପୁଲ୍ ଇକୋର ଏକ ରିପୋର୍ଟ ଅନୁସାରେ ବ୍ରିଟିଶ ବେଳାଭୂମି ଆନେଟେଲ୍ରେ ଏହି ପନ୍ଦର ଫୁଟ୍ର ରହସ୍ୟମୟ ଜୀବର ମୃତଦେହ ଦେଖିବାକୁ ମିଳିଛି ଏହାକୁ ପ୍ରଥମେ ଯେଉଁ ବ୍ୟକ୍ତି ଜଣକ ଦେଖିଥିଲେ ସେ ପ୍ରଥମେ ଅତ୍ୟନ୍ତ ଡରିଯାଇଥିଲେ ସେ କିଛି ବୁଝିପାରୁନଥିଲେ ଏହି ଜୀବଟି କ'ଣ ଜୁଲାଇ ଅଣତିରିଶରେ ଏହି ରହସ୍ୟମୟ ଜୀବର ମୃତଦେହ ସମୁଦ୍ର କୂଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ସୂଚନା ଅନୁସାରେ ବ୍ୟକ୍ତି ଜଣକ କହିଥିଲେ ଯିଏକି ପ୍ରଥମେ ଏହି ଜୀବକୁ ଦେଖିଥିଲେ ଜୀବର ଚାରିଟି ଗୋଡ଼ ଅଛି ଯାହାକି ଦେଖିବା ପାଇଁ ଖୁବ୍ ଭୟଙ୍କର ଏବଂ ଅଦ୍ଭୁତ ଲାଗୁଥିଲା ରହସ୍ୟମୟ ଶରୀର ପାଖାପାଖି ପନ୍ଦର ଫୁଟ୍ ହେବ ଏବଂ ହାଡ଼ ସବୁଆଡ଼େ ଲାଗିଥିଲା ପ୍ରଥମେ ଏହି ରହସ୍ୟମୟ ଜୀବକୁ ଦେଖିବା ପରେ ବ୍ୟକ୍ତି ଜଣକ କହିଛନ୍ତି କି ଦେଖିକି ଲାଗୁଥିଲା ଏହି ରହସ୍ୟମୟ ଜୀବ ଜନ୍ମ ଦେଉଥିବା ସମୟରେ ହିଁ ମୃତ୍ୟୁବରଣ କରିଛି ତେବେ ଏହି ରହସ୍ୟମୟ ଜୀବର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ୍ ହେଉଛି ଦ ସନ୍ର ରିପୋର୍ଟ ଅନୁସାରେ ଜୀବମାନଙ୍କ ଉପରେ ଅନୁସନ୍ଧାନ କରୁଥିବା ବରିଷ୍ଠ ଉପଦେଷ୍ଟା ଷ୍ଟିଭେନ୍ ଏଲିଫ୍ ଏହି ଜୀବକୁ ଚିହ୍ନଟ କରିପାରିବେ ନାହିଁ ବୋଲି କହିଥିଲେ ସେ ମଧ୍ୟ ଏହା କହିଛନ୍ତି କି ଜୀବର ଶରୀର ପୂରାପୂରି ସଢ଼ି ଯାଇଥିଲା ଏହାକୁ ଚିହ୍ନଟ କରିବା ପୂରାପୂରି ମୁସ୍କିଲ୍